ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ ଆଜି ଦେଖିବା ମୋ ଦିଦି ଏଠି କ'ଣ ରୋଷେଇ କରୁଛି। ରୋଷେଇ ଘରେ ସମସ୍ତଙ୍କ ପାଇଁ ମନ ଦେଇ ରୋଷେଇ କରୁଛି। ଆଉ କ'ଣ କ'ଣ ରୋଷେଇ କରୁଛି ଆପଣମାନେ ତ ଦେଖିପାରୁଥିବେ। ଆଳୁ, ଫୁଲକୋବି, ବାଇଗଣ, ବିଲାତି ଏହିସବୁ କ'ଣ ଭଜାଭଜି ପ୍ରସ୍ତୁତ କରୁଛି। ତ ସେପଟେ ଆମର ଛୋଟ ଛୋଟ ଛୁଆମାନେ ଖାଇବାରେ ବ୍ୟସ୍ତ। ଛୁଆମାନଙ୍କର ହସ ଆଉ ଘରର ଏହି ଛୋଟ ଛୋଟ ମୁହୂର୍ତ୍ତ, ଏହି ତ ଆମ ଘରର ସୁଖ। ଗୁଲା ଖାଉଛି ହେଲା। ଆଉ ଗୋଟେ ଛୁଆ ଦେଖ ଆମର ବିସ୍କୁଟ ଧରିକି ଚାଲିଲା ଟଙ୍ଗ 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 ଟଙ୍ଗ। ଏବେ ଖାଇବ। ଦେଖନ୍ତୁ ଏବେ ଆମର ରୋଷେଇ ସରିଗଲାନି। ରୋଷେଇ ସାରିଲା ପରେ ଆମେ ଯିବା ଅଙ୍ଗନବାଡ଼ିକୁ, କାହିଁକି ନା ଆଜି ଆମ ଛୁଆମାନଙ୍କର ଓଜନ ଅଛି। ତ ଏପଟେ ରୋଷେଇ ସାରୁ ତାପରେ ଆମେ ଯିବା ହେଲା ଖାଇ ପିଇକି ଯିବା। ଭଜା ପ୍ରସ୍ତୁତ ହୋଇସାରିଛି ଏଠି। ଆଉ ଗୋଟେ ଭଜା ଏଠି ଚାଲିଛି। ଭଜା ତିଆରି କରୁଛନ୍ତି ଆଉ। ତ ଦେଖନ୍ତୁ ଆମର ଆଜି ଏପଟେ କେମିତି ଖରା ହେଉଛି। ବହୁତ ଜୋରରେ ଖରା ମାରୁଛି। ବର୍ଷା ଶ୍ରାବଣ ମାସ ତଥାପି ଖରା ବହୁତ ହେଉଛି। ଏଠି ଛୁଆମାନଙ୍କର ଓଜନ ମାପ ହେଉଛି ଆଉ ସେମାନେ ନିଜ ନିଜ ଭଳି ମଜା କରୁଛନ୍ତି। ଦେଖ ସେ ଓଜନ ହେବା ପାଇଁ ଛିଡ଼ା ହେଇଗଲା। ଛୋଟବେଳ ଜୀବନଟା ଗୋଟେ ଖୁସି ମିଳିଥାଏ। ଆଉ ଅଙ୍ଗନବାଡ଼ିରେ ଗୋଟେ ଛୁଆ ଯେ କ'ଣ ସେଠି ସେ ଛିଡ଼ା ହେବନି କହୁଥିଲା ହେଲା, ସେଥିପାଇଁ ସେ କାନ୍ଦୁଛି ନା। ଏଇଟା ଗୋଟେ ଛୁଆମାନଙ୍କର ଓଜନ କରାହେଲା। ତାପରେ ଏବେ କେତେ ହାଇଟ୍ ଅଛି ଦେଖୁଛନ୍ତି। ଦେଖନ୍ତୁ ତାପରେ ଇଆଡ଼େ ଛୁଆମାନେ କେମିତି ପାଠ ପଢ଼ୁଛନ୍ତି ଦେଖନ୍ତୁ। ତାଙ୍କ ପାଇଁ ଛୋଟ ଛୋଟ ଚେୟାର ଆଉ ଟେବୁଲ୍ ଅଣା ହେଇଛି। ଆଗରେ ତ ଆମେ ଯେତେବେଳେ ପଢ଼ୁଥିଲୁ ତଳେ ବସୁଥିଲେ। ଏବେ ସରକାର ବହୁତ ସୁବିଧା କରିଦେଇଛନ୍ତି। ଦେଖନ୍ତୁ ଛୁଆମାନେ ଆମର ଯିବା ପାଇଁ ହିଁ ଜମା ଖୋଜୁନାହାନ୍ତି, ଚେୟାରରେ ବସିବାକୁ ହିଁ ଖୋଜୁଛନ୍ତି। ତାଙ୍କୁ ଘରକୁ ଯିବା ପାଇଁ ଜମା ଇଚ୍ଛା ନାହିଁ। ଛୁଆମାନେ ପାଠ ପଢ଼ିବା ପାଇଁ ନ ଆସିଲେ ବି ଚେୟାରରେ ବସିବା ପାଇଁ ନିହାତି ଆସିବେ। ଦେଖନ୍ତୁ ଆଉ ତାଙ୍କର ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ଆଉ ଗୋଟେ ଛୁଆ ହାଇଟ୍ କେତେ ଅଛି ମାପିବା ପାଇଁ ଜମା ଦେଉନାହିଁ। ପୁରା ଭୟରେ ପୁରା କାନ୍ଦୁଛି, ଯେମିତିକି ଇଞ୍ଜେକ୍ସନ୍ ଦେବେ। ଏ ଦେଖ ତା କାନ୍ଦ ଦେଖି ଆଉ ଛୁଆ ସବୁ ତାକୁ ଚାହିଁ ରହିଛନ୍ତି। ପୁରା ଗଡ଼ିଗଲା କାନ୍ଦିକି। ଦେଖ ତାପରେ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ସେ ଅଙ୍ଗୁର ଖାଇ ଖାଇ ବସିଛି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।